ଷ୍ଟୋରି ଷ୍ଟାର୍ଟ କରିବା, ଇଏ ହେଲା ଆମ ଗାଁ, ପଛପଟେ ଦେଖିପାରୁଥିବେ, ଆଉ ଏପଟେ ଛିଡ଼ା ହେଇଛି ଗୁଟ୍କା ଖିଆ ଶଙ୍କରା ଆମ ଗାଁର। ଓକେ, ତ ପାଟିରେ ଗୋଟେ ଗୁଟ୍କା ଆଉ ଚଷମାଟେ ଲଗେଇ ଦେଇକି ରାସ୍ତାରେ ଛିଡ଼ା ହେଇଛି, ଆଉ ଏପଟେ ଦୁଇ ଜଣ ଦେଖିପାରୁଥିବେ ଯିଏକି ବଜାରରୁ ଆସିଛନ୍ତି, ଦୁଇ ଜଣ ଝିଅ ସ୍କୁଟିରେ। ଓକେ, ଆପଣ ସାଇନ୍ସ ପିଲା କି? ଯଦି ହଁ, ତ ତେବେ ଏଇ ଫର୍ମୁଲା ଗୁଡ଼ିକ ଆପଣଙ୍କ ଜିଭ ଉପରେ ଥିବ, ତ ଆପଣଙ୍କୁ ସେଥିପାଇଁ ଟେନସନ୍ ନେବାର ନାହିଁ। ବଟ୍ ଯେଉଁମାନେ ଆର୍ଟ୍ସ କିମ୍ବା କମର୍ସ ପିଲା, ତ ସେମାନେ ଏଇ ଫର୍ମୁଲା ଗୁଡ଼ିକୁ ସବୁଦିନ ପାଇଁ ମନେ ରଖିବା ପାଇଁ ହେଲେ ତ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଥିବ। ଓକେ, ବା ସେମାନେ କନଫ୍ୟୁଜ୍ ହେଇଯାଉଥିବେ ବେଳେ ବେଳେ, ତ ଯାହାଫଳରେ ସେମାନେ ଏଇ ଯେଉଁ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ହେଉ କିମ୍ବା ଟ୍ରେନ୍ ପ୍ଲାଟଫର୍ମ ବ୍ରିଜ୍ ହେଉ କିମ୍ବା ବୋଟ୍ ଆଣ୍ଡ ଷ୍ଟ୍ରିମ୍ କ୍ୱେଶ୍ଚିନ୍ ଯେତେବେଳେ ଏକ୍ଜାମ୍ ହଲ୍ରେ ସେମାନେ ଦେଖନ୍ତି, ଓକେ, ବା ଏକ୍ଜାମ୍ ପେପର୍ରେ ଦେଖନ୍ତି, ତ ତାଙ୍କୁ ଟିକେ ସଲ୍ଭ କରିବା ପାଇଁ ପ୍ରୋବ୍ଲେମ୍ ହେଇଥାଏ। କାହିଁକି ନା ଏଗୁଡ଼ିକ ସବୁ ଏଇ ଫର୍ମୁଲାକୁ ବେସ୍ କରିକି କ୍ୱେଶ୍ଚିନ୍ ଆସିଥାଏ। ଠିକ୍ ଅଛି, ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଷ୍ଟୋରି କହିବି, ଫନି ଷ୍ଟୋରି ଗୋଟେ କହିବି, ତ ଯାହାଫଳରେ ଆପଣ ଏଇ ଫର୍ମୁଲା, ଓକେ, ଏଇଟା ଆକ୍ଚୁଆଲି ଗୋଟେ ହିଁ ଫର୍ମୁଲା, ତ ତାକୁ ଏପଟ ସେପଟ କରିକି ତିନିଟା ଆପଣଙ୍କୁ ଦେଖାହେଉଛି। ଓକେ, ତ ଏଇ ଫର୍ମୁଲାଟି ଆପଣ ଜୀବନ ସାରା ମନେ ରଖିବେ। ଓକେ, ତ ଷ୍ଟୋରି ଷ୍ଟାର୍ଟ କରିବା, ଇଏ ହେଲା ଆମ ଗାଁ, ପଛପଟେ ଦେଖିପାରୁଥିବେ, ଆଉ ଏପଟେ ଛିଡ଼ା ହେଇଛି ଗୁଟ୍କା ଖିଆ ଶଙ୍କରା ଆମ ଗାଁର। ଓକେ, ତ ପାଟିରେ ଗୋଟେ ଗୁଟ୍କା ଆଉ ଚଷମାଟେ ଲଗେଇ ଦେଇକି ରାସ୍ତାରେ ଛିଡ଼ା ହେଇଛି, ଆଉ ଏପଟେ ଦୁଇ ଜଣ ଦେଖିପାରୁଥିବେ ଯିଏକି ବଜାରରୁ ଆସିଛନ୍ତି, ଦୁଇ ଜଣ ଝିଅ ସ୍କୁଟିରେ। ଓକେ, ତ ଏଇ ଭିତରେ ଜଣେ ଏକ୍ସିଲେଟର୍ ଏପଟେ ଧରିଛି। ଓକେ, ତ ଇଏ କ'ଣ କରୁଛି ନା, ଇଏ ଏକ୍ସିଲେଟର୍କୁ ଯେତେବେଳେ ମୁଡ଼ି ଦେଉଛି ତ ସ୍ପିଡ଼୍ ବଢ଼ୁଛି, ଆଉ ଇଏ ଏହାର ସେ ସବୁବେଳେ ଘଣ୍ଟା ଦେଖୁଛି। ଓକେ, କାହିଁକି ନା ଏହାର ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ ଏହା ପାଇଁ, ତ ସେଥିପାଇଁ ଇଏ ସବୁବେଳେ ଘଣ୍ଟାଟେ ଲଗେଇ ଘଣ୍ଟା ଦେଖୁଛି, ଆଉ ଇଏ ଏକ୍ସିଲେଟର୍ ମୁଡ଼ିକି ସ୍ପିଡ଼୍ ବଢ଼ଉଛି। ଠିକ୍ ଅଛି, ତ ଆମେ ଏହାକୁ କନସିଡ଼ର୍ କରିବା, ଏହାର ନାଁଟା ହେଲା କ'ଣ, ସ୍ପିଡ଼୍। ଓକେ, ଆଉ ଇଏ ଯେହେତୁ ଏହା ପାଇଁ ଟାଇମ୍ ଇମ୍ପୋର୍ଟାଣ୍ଟ, ତ ଘଣ୍ଟା ଲଗେଇଛି, ତ ଏହାର ନାଁଟା ହେଲା ଟାଇମ୍। ଓକେ, ତ ଏଭଳି ଆପଣ କନସିଡ଼ର କରନ୍ତୁ। ଠିକ୍ ଅଛି, ତ ଏପଟେ ଦେଖନ୍ତୁ ଶଙ୍କରା ଛିଡ଼ା ହେଇଛି କେଉଁଠି, ରାସ୍ତାରେ ଛିଡ଼ା ହେଇଛି, ଆଉ ରାସ୍ତାକୁ ନର୍ମାଲ ରୋଡ଼ ବା ଆପଣ ଡିଷ୍ଟାନ୍ସ ବା ଦୂରତା ଧରି ନିଅନ୍ତୁ। ଓକେ, ତ ସେଥିପାଇଁ ଶଙ୍କରାର ନାମଟା ହେଇଗଲା ଡିଷ୍ଟାନ୍ସ। ଠିକ୍ ଅଛି, ତ ଏହାକୁ ଡିଷ୍ଟାନ୍ସ ଧରି ନିଅନ୍ତୁ। ତ ତେବେ ଏଇଠି ଆପଣ ଜାଣିପାରିଲେ ଶଙ୍କରା ହେଲା ଡିଷ୍ଟାନ୍ସ, ଇଏ ଯେହେତୁ ଏକ୍ସିଲେଟର୍ ମୁଡ଼ୁଛି, ଓକେ, ତ ତେଣୁକରି ସ୍ପିଡ଼୍ ବଢ଼ୁଛି, ତ ସେଥିପାଇଁ ଏ ଝିଅଟାର ନାମ ହେଇଗଲା ସ୍ପିଡ଼୍, ଆଉ ଏହା ପାଇଁ ଟାଇମ୍ ଇମ୍ପୋର୍ଟାଣ୍ଟ, କାହିଁକିନା ସେ ଘଣ୍ଟା ଲଗେଇଛି, ତ ସେଥିପାଇଁ ଇଏ ହେଇଗଲା ଇଏ ଟାଇମ୍। ଠିକ୍ ଅଛି, ତ ସେମାନେ ଗାଁକୁ ଆସିଥିଲେ ବଜାରରୁ, ତ ଯେତେବେଳେ ସେମାନେ ଗାଁରେ ଆସିକି ମାସେ ରହିବେ ବୋଲି ଡିସାଇଡ଼୍ କଲେ, ତ ଏଇ ଟାଇମ୍ ଭିତରେ ସେମାନେ ଭାବିଲେ ଗାଁରେ ଯଦି କେହି ମିଳିଯାଆନ୍ତି ତ ପାର୍ଟ ଟାଇମ୍ ବଢ଼ିଆ ଗୋଟେ ବୟଫ୍ରେଣ୍ଡ ବନେଇବା। ଓକେ, ତ ତାପରେ ଆସିଲା ବେଳେ ସ୍ମାର୍ଟ ଶଙ୍କରାକୁ ଦେଖିଲେ, ଯିଏକି ଜଷ୍ଟ ପାଟିରେ ଗୋଟେ ଗୁଟ୍କା ପକେଇ ଦେଇକି ଚଷମାଟେ ଲଗେଇକି ଛିଡ଼ା ହେଇଥିଲା। ଓକେ, ତ ତାପରେ ଏତିକି ଭାବିବେ ଟାଇମ୍ ଭିତରେ, ତ ସେମାନେ ଦୁଇ ଜଣ ଲଢ଼େଇ ଲାଗିଲେ। ଓକେ, ତ କ'ଣ କ'ଣ ପାଇଁ ଲଢ଼େଇ ଲାଗିଲେ ନା, ମାନେ ଶଙ୍କରାକୁ ନିଜର ବୟଫ୍ରେଣ୍ଡ ବନେଇବା ପାଇଁ। ଠିକ୍ ଅଛି, ତ ତାପରେ ଦେଖନ୍ତୁ ସେ ଦୁଇ ଝିଅଙ୍କ ମଧ୍ୟରେ ଯୁଦ୍ଧ ଚାଲିଲା, କି ଯିଏ ଜିତିବ ଭାଇ ସିଏ ଶଙ୍କରାର ଗାର୍ଲଫ୍ରେଣ୍ଡ ହେବ। ଓକେ, ତ ସେଥିପାଇଁ ଇଏ ହେଇଗଲା ସ୍ପିଡ଼୍, ସ୍ପିଡ଼୍ ଏପଟରେ ଛିଡ଼ା ହେଇଛି, ଆଉ ଏପଟରେ ହେଲା ଟାଇମ୍। ଓକେ, ତ ଏମାନେ ଏପଟେ ଲଢ଼େଇ ଲାଗିଲେ, ଖଣ୍ଡା ଯଦି ତାଙ୍କ ଭିତରେ ଚାଲିଲା, ତ ଇଏ ହେଲା ସ୍ପିଡ଼୍, ତାଙ୍କ ଭିତରେ ଖଣ୍ଡା ରହିଲା, ଦେନ୍ ଏପଟେ ରହିଲା ଟାଇମ୍, ଆଉ ଏପଟେ କିଏ, ଏପଟେ ହେଲା ଶଙ୍କରା। ଓକେ, ଶଙ୍କରା ଏପଟେ ରହିକି ଖୁସି ହେଉଛି, ମାନେ ଖୁସି ହେଇକି ଦେଖୁଛି କିଏ ଜିତୁଛି ଦେଖିବା। ଓକେ, ତ ଏଇ ଷ୍ଟୋରିରୁ ଆମେ ଜାଣିଲୁ, ଦେଖନ୍ତୁ ଏଇଭଳି ଭାବରେ ଆପଣ ମନେ ରଖିପାରିବେ କି ଏପଟେ ରହିଲା ଡିଷ୍ଟାନ୍ସ, ଆଉ କିଏ କିଏ ଲଢ଼େଇ ଲାଗିଲେ, ସ୍ପିଡ଼୍ ଆଉ ଟାଇମ୍। ଓକେ, ସ୍ପିଡ଼୍ କେମିତି ଜାଣିଲେ, ଇଏ ହେଲା ଆକ୍ସିଲେଟର୍ ମୋଡ଼ିକି ସ୍ପିଡ଼୍ ବଢ଼ୁଥିଲା, ଆଉ ଜଣଙ୍କର ଏଠି ଟାଇମ୍ ତା ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ତ ସେଥିପାଇଁ ସେ ଘଣ୍ଟା ଲଗେଇଥିଲା ଓକେ ହାତରେ। ତ ଏଇଭଳି ଭାବରେ ୟାକୁ ଯଦି ଆପଣ ମନେ ରଖିଦେବେ, ଡିଷ୍ଟାନ୍ସ ଇଜ୍ ଇକ୍ୱାଲ୍ ଟୁ ସ୍ପିଡ଼୍ ଇନ୍ଟୁ ଟାଇମ୍, ତ ତେବେ ଆଉ ଯେଉଁ ରେଷ୍ଟ ରହିଗଲା ଏଥିରେ ଫାଷ୍ଟ ଆଣ୍ଡ ସେକେଣ୍ଡ ଫର୍ମୁଲା, ତ ଏଇଥିରୁ ହିଁ ତାହା ଆପଣ ପାଇପାରିବେ। ଓକେ, ତ ଯେମିତିକି ମନେ କରନ୍ତୁ ସ୍ପିଡ଼୍କୁ ନେଇ ଆସିବେ, ତ ଏଥିରେ ଡିଷ୍ଟାନ୍ସ ବାଏ ସ୍ପିଡ଼୍ ହେଇଯିବ ଇଜ୍ ଇକ୍ୱାଲ୍ ଟୁ ଟାଇମ୍। ଓକେ, କିମ୍ବା ଟାଇମ୍କୁ ନେଇକି ଆସିକି ଏପଟେ ତଳେ ଆଣିକି ମଲ୍ଟିପ୍ଲାଏ କରି ଡିଭାଇଡ଼୍ କରିପାରିବେ, ସ୍ପିଡ଼୍ ପାଇପାରିବେ, ତ ଏଇଟାକୁ ଜଷ୍ଟ ଆପଣ ଏମିତି ବି କନଭର୍ଟ କରିପାରିବେ। ଓକେ, ଆଇ ହୋପ୍ କି ଆପଣଙ୍କୁ ଏଇ ଷ୍ଟୋରିଟି ଭଲ ଲାଗିଥିବ, ଆଉ ଏଇ ଷ୍ଟୋରି ଯଦି ଆପଣ ମନେ ରଖିବେ, ତ ଦେନ୍ କେବେ ବି ଜୀବନ ସାରା ଆପଣ ଏହାକୁ ଭୁଲିବେନି ଏଇ ଫର୍ମୁଲାକୁ। ଓକେ, ତ ଗୋଟେ ହିଁ ଫର୍ମୁଲାକୁ ଏହାକୁ ମନେ ରଖନ୍ତୁ, ଦେନ୍ ଆର ଗୁଡ଼ିକ ବାହାରି ପଡ଼ିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ଷ୍ଟୋରି କେମିତି ଲାଗିଲା ନିହାତି ଜଣେଇବେ। ଆଉ ଥ୍ୟାଙ୍କ ୟୁ ଫର୍ ୱାଚିଂ।